ଯାହାର ଆକାଉଣ୍ଟକୁ ଆସିନଥିଲା 1 ଟଙ୍କା ସେମାନେ କ'ଣ କରିବେ ଆସନ୍ତୁ ଜାଣିବା ଜଲ୍ଦି ଜଲ୍ଦି। ଆସନ୍ତା 17 ତାରିଖ ସୁଭଦ୍ରା ଯୋଜନାର ରାଜ୍ୟର ଯୋଗ୍ୟ ମହିଳାଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ପଠାଇବା ସରକାର। ଏହି ଟଙ୍କା ପଠାଇବା ପୂର୍ବରୁ ସରକାର ଟ୍ରାଏଲ୍ ରନ୍ ମଧ୍ୟ କରିଛନ୍ତି। କିଛି ହିତାଧିକାରୀ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ଟ୍ରାଏଲ୍ ଆଧାର ପଠାଯାଇଛି, କିନ୍ତୁ ଅନେକ ହିତାଧିକାରୀ ଆକାଉଣ୍ଟ ଏହି 1 ଟଙ୍କା ପହଞ୍ଚି ପାରିନାହିଁ। ତେବେ ଏହି ହିତାଧିକାରୀଙ୍କ ବର୍ତ୍ତମାନ ସୁଭଦ୍ରା ଯୋଜନା ସେମାନଙ୍କ ପର୍ଯ୍ୟାୟକୁ ନେଇ ଦ୍ୱନ୍ଦ୍ୱରେ ପଡ଼ି ରହିଛନ୍ତି। ସମସ୍ତଙ୍କ ମନରେ ପ୍ରଶ୍ନ ଯେ 1 ଟଙ୍କା ପାଇନଥିବା ହିତାଧିକାରୀ ଆକାଉଣ୍ଟକୁ ସୁଭଦ୍ରା ଯୋଜନା ସମସ୍ତଙ୍କୁ ଟଙ୍କା ଆସିବ ତ? ଅନେକ ହିତାଧିକାରୀ ଏହି ପ୍ରଶ୍ନ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଉତ୍ତର ରଖିଛନ୍ତି। ସେ କହିଛନ୍ତି ଯେ 1 ଟଙ୍କା ଖାତାକୁ ଆସିନଥିଲେ ମଧ୍ୟ ସୁଭଦ୍ରା ଯୋଜନା ସମସ୍ତଙ୍କ ଟଙ୍କା ପାଇବେ ଯୋଗ୍ୟ ହିତାଧିକାରୀ। ସେପ୍ଟେମ୍ବର 15 ତାରିଖ ଭିତରେ ପଞ୍ଜୀକରଣ କରିବା ସମସ୍ତ ମହିଳାଙ୍କ ଆକାଉଣ୍ଟକୁ ଏହି ଟଙ୍କା ପଠାଯିବ ବୋଲି ସରକାର ସୂଚନା ଦେଇଛନ୍ତି। ସୁଭଦ୍ରା ଯୋଜନାରେ ନିଜ ପାଇଁ ପଞ୍ଜୀକରଣ କରି ମହିଳାଙ୍କ ଆକାଉଣ୍ଟକୁ ସଠିକ୍ ଭାବେ ଟ୍ରାଞ୍ଜାକ୍ସନ୍ ହେଉଛି କି ନାହିଁ ତାହା ଜାଣିବାକୁ ଚାହୁଁଥିଲେ ସରକାର। ତେଣୁ ସମସ୍ତ ଆକାଉଣ୍ଟ ସରକାର ପରୀକ୍ଷାମୂଳକ ଭାବେ 1 ଟଙ୍କା ଲେଖାଏଁ ପଠାଯାଇଛି, ଯେଉଁଥିରେ ଏହା ମଧ୍ୟ ନିଶ୍ଚିତ ହୋଇଛି ଯେ ସେହି ଖାତା ଚାଲୁଅଛି। ତେଣୁ ସୁଭଦ୍ରା ଯୋଜନାରେ ସାମିଲ ଥିବା ସମସ୍ତ ମହିଳା ଖାତାଙ୍କୁ ଆଗକୁ ସବୁ ଥର ସୁଭଦ୍ରା ଟଙ୍କା ପାଇପାରିବେ। ସୂଚନା ମୁତାବିକ 17 ତାରିଖ ସୁଭଦ୍ରା ଟଙ୍କା ଆସିବ, ହେଲେ ଏହା ପୂର୍ବରୁ ପରୀକ୍ଷା କରାଯାଇଛି ଯେ ସିଷ୍ଟମ ଠିକ୍ ଭାବେ କାମ କରୁଛି କି ନାହିଁ। ପରୀକ୍ଷାମୂଳକ ଭାବେ ସୁଭଦ୍ରା ହିତାଧିକାରୀ ଖାତାକୁ ପଠାଯାଇଥିବା 1 ଟଙ୍କା ଯାଏ ଯେଉଁମାନେ ଯୋଗ୍ୟ ସେହିମାନଙ୍କ ଖାତାକୁ 1 ଟଙ୍କା ଲେଖାଏଁ ପହଞ୍ଚିଛି। ଏହାପରେ 17 ତାରିଖ ସମ୍ପୂର୍ଣ୍ଣ ଟଙ୍କା ଖାତାକୁ ଯିବ। ଶେଷ ହିତାଧିକାରୀ ପାଖରେ ନ ପହଞ୍ଚିବା ଯାଏ ଏହି ଯୋଜନା ଚାଲୁ ରହିବ ବୋଲି କହୁଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହା ସହିତ ସୁଭଦ୍ରା ଯୋଜନା ଟଙ୍କାକୁ ନେଇ ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।